ଆଜିକାଲି ସମସ୍ତେ ନିଜର ଓଜନ ହ୍ରାସ କରିବାରେ ଲାଗି ପଡ଼ୁଛନ୍ତି, ନଚେତ ବଢ଼ୁଥିବା ଓଜନ ପାଇଁ ଚିନ୍ତାରେ ରହୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ରାତ୍ରି ଭୋଜନରେ ଯଦି କିଛି ଅସୁବିଧା ଦେଖାଦିଏ, ତେବେ ତାହା ଆପଣଙ୍କ ଓଜନ ହ୍ରାସରେ ବାଧା ଦେଇଥାଏ। ସେଥିପାଇଁ କିଛିଟା ଘରୋଇ ଜିନିଷକୁ ନେଇ ହୋଇଥିବା ଗବେଷଣା ଅନୁସାରେ ଜଣାପଡ଼ିଛି ଯେ ଏପରି କିଛି ଡ୍ରିଙ୍କସ୍ ରହିଛି ଯାହା ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ହଳଦୀ କ୍ଷୀର ରାତିରେ ଶୋଇବା ପୂର୍ବରୁ ଦୁଗ୍ଧ ପିଇବା ଖୁବ୍ ଭଲ, ତେଣୁ ଓଜନ ହ୍ରାସ କରିବା ପାଇଁ ରାତିରେ ଶୋଇବା ପୂର୍ବରୁ ଦୁଗ୍ଧ ହଳଦୀ ସେବନ କରନ୍ତୁ। ଏହା ଆପଣଙ୍କୁ ଥଣ୍ଡା କାଶରୁ ଆରାମ ଦେବା ସହିତ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଆରାମ ଦେଇଥାଏ। ହଳଦୀରେ ଆଣ୍ଟି ଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି, ଯାହା ଶରୀରରୁ ହାନିକାରକ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏଥିରେ କ୍ୟାଲସିୟମ ଓ ପ୍ରୋଟିନ୍ ରହିଥିବା କାରଣରୁ ଓଜନ ହ୍ରାସ କରି ଭଲ ନିଦ ଦେଇଥାଏ। ଗୁଜୁରାତି ଚା ଗୁଜୁରାତିରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ଏହାକୁ ଏକ ଡିଟକ୍ସ ଡ୍ରିଙ୍କ କରିଥାଏ। ଏହା ଆପଣଙ୍କୁ ଫ୍ୟାଟ୍ ବର୍ନ କରିବାରେ ସାହାଯ୍ୟ କରେ। ଶୋଇବା ପୂର୍ବରୁ ଏହାକୁ ସେବନ କରିବା ଦ୍ୱାରା ଶରୀରରୁ ପାଣିର କମି ଦୂର ହୋଇଥାଏ। ବିଟ୍ରୁଟ୍ ଓ ଲେମ୍ବୁ ବିଟ୍ରୁଟ୍ ଓ ଲେମ୍ବୁରେ ପ୍ରସ୍ତୁତ ଏହି ଡ୍ରିଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ଅଟେ। ରାତ୍ରି ଭୋଜନ କରି ସାରିବାର କିଛି ସମୟ ପରେ ଏହାକୁ ସେବନ କରିବା ଦ୍ୱାରା ଓଜନ ହ୍ରାସ ହେବାର ସମ୍ଭାବନା ଅଧିକ ଥାଏ। ମେଥି ଦାନା ପାଣି ମେଥି ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ମଧୁମେହ ପାଇଁ ସକାଳେ ଖାଲି ପେଟରେ ମେଥି ପାଣି ସେବନ କରାଯାଇଥାଏ, କିନ୍ତୁ ରାତି ସମୟରେ ମେଥି ପାଣି ସେବନ କରିବା ଦ୍ୱାରା ଶରୀରରେ ଉତ୍ତାପ ବୃଦ୍ଧି କରି ଓଜନ ହ୍ରାସ ହୋଇଥାଏ।